ଆଜିର ବୈଜ୍ଞାନିକ ଯୁଗରେ ବି ସତା ହରାଇନି ଆଧ୍ୟାତ୍ମିକ ଚେତନା। ଢେଙ୍କାନାଳ ଜିଲ୍ଲା ଓସ୍ତପାଳ ଗାଁରେ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ପକ୍ଷୀ ଦେଖାଦେବା ନେଇ ଚାଲିଛି ଚର୍ଚ୍ଚା। ଗାଁର ମଦନ ମୋହନ ମନ୍ଦିରରେ ଆଶ୍ରୟ ନେଇଛି ବିଲୁପ୍ତ ପ୍ରାୟ ଗରୁଡ଼ ପକ୍ଷୀ, ଆଉ ବିଷ୍ଣୁଙ୍କ ମନ୍ଦିରରେ ତାଙ୍କ ବାହନ ଗରୁଡ଼ ପକ୍ଷୀ ପହଞ୍ଚିଥିବା ମନେ କରି ଭକ୍ତିର ସହ ପୂଜାର୍ଚ୍ଚନା କରୁଛନ୍ତି ଗ୍ରାମବାସୀ। ମାଘ ସପ୍ତମୀ ତିଥିରେ ନୂତନ ବିଗ୍ରହ ସ୍ଥାପନ ହେବା ପରଦିନ ସକାଳୁ ହିଁ ପକ୍ଷୀଟି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଠାକୁରଙ୍କ ସମ୍ମୁଖରେ ଥିବା ଗରୁଡ଼ ବିଗ୍ରହ ନିକଟରେ ଏହି ପକ୍ଷୀଟି ମଦନ ମୋହନଙ୍କୁ ଦର୍ଶନ କରୁଥିବା କହିଛନ୍ତି ଗାଁ ଲୋକେ। ମନ୍ଦିର ପୂଜକ ଓ ଗାଁ ଲୋକେ ହରିବୋଲ ହୁଳହୁଳି ଦେଇ ଗରୁଡ଼ ପକ୍ଷୀକୁ ଆଳତୀ କରିବା ସହ ଭୋଗ ମଧ୍ୟ ଲଗାଉଛନ୍ତି, ଆଉ ଏପରି ଘଟଣା ଦେଖିବାକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା ସହ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ନୂତନ ବିଗ୍ରହ ସ୍ଥାପନ ସରିବା ପରେ ଦୁଇ ଦିନ ପରେ ସନ୍ଧ୍ୟାବେଳକୁ ଧୂପ ଦେବା ପାଇଁ ମୁଁ ଆସିବାର ପୂଜକ ସେଠାର ଧୂପ ଦେବା ପୂଜା କରିବା ପାଇଁ ଆସିବା ସମୟରେ ଦେଖିଲି ଗ୍ରିଲ୍ ଆଗରେ ଏଇଟା ବସିଛି। ମୁଁ କହିଲି ଏଇଟା କ'ଣ ଗୋଟେ ପେଚାଟା ଆସି ବସିଛି, ତାକୁ ଯେତେ ପ୍ରକାର ଘଉଡ଼ିଲି ସେ ଆଉ ହେଲାନି। ମୁଁ ଏପଟେ ବୁଲିକି ଗ୍ରିଲ୍ ଯେତେବେଳେ ଖୋଲିଲି ସେ ସମସ୍ତ ସାଉଟ ଗୋଟେ ହେଲା, ସାପ ସଂସ୍କାର ଭଳିଆ ଗରୁଡ଼ ସଂସ୍କାର ଯେମିତି କରେ, ତେଣୁ ତାକୁ ଆଣିକି ବାହାରେ ରଖିଛୁ ଏବଂ ପୂଜାପୂଜି କରି ଚାଲିଛୁ। ଲୋକମାନେ ମଧ୍ୟ ଆସିକିରି ଦର୍ଶନ କରି ଯାଉଛନ୍ତି। ପକ୍ଷୀ ବି ଯିବାର ତାଙ୍କର କୌଣସି ଇଏ ନାହିଁ, ଦେଖୁଛୁ ଆଉ ଏଇଠି ବିଦ୍ୟମାନ ଅଛନ୍ତି। ତାପରେ ଆମେ ସମସ୍ତଙ୍କର ଭକ୍ତି ଆଉ ପୂଜା ଅର୍ଚ୍ଚନା ସମସ୍ତେ ବିଶ୍ୱାସ ଆଉ ବିଗ୍ରହ ଠାକୁର ଆମ ପାଖରେ ପ୍ରତିଷ୍ଠାନ, ଆମେ ଜୀବନ୍ତ ରୂପରେ ତାଙ୍କୁ ଦେଖିବାକୁ ପାଉଛୁ।